ମାଧ୍ୟମରେ ଜ୍ଞାନ ବଢ଼ାଇବାକୁ ଗୁରୁତ୍ୱ। ପାଠକୁ ଭଲ ଭାବରେ ବୁଝିଲେ ହିଁ ପିଲାଙ୍କ ଜ୍ଞାନର ଅଭିତୟ ହେବ। ପ୍ରଜାପତି ବ୍ରହ୍ମାକୁମାରୀ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଏକଥା କହିଛନ୍ତି କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ଏବଂ ଉଦ୍ୟମତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଦିନିକିଆ ଅନୁଗୁଳ ଗସ୍ତରେ ପ୍ରଜାପତି ବ୍ରହ୍ମାକୁମାରୀର 50ତମ ପ୍ରତିଷ୍ଠା ଦିବସରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ଏହି ଅନୁଷ୍ଠାନ ରାଜ୍ୟରେ ଦୀର୍ଘ 50 ବର୍ଷର ଯାତ୍ରା ପୂରଣ କରିବା ଅବସରରେ ଶିକ୍ଷାନୁଷ୍ଠାନ ସହ ଜଡ଼ିତ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ଗସ୍ତ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପୁସ୍ତକର ଉନ୍ମୋଚନ କରିଥିଲେ। ତେବେ ଇଞ୍ଜିନିୟରିଂ ପାଠ୍ୟକ୍ରମ ଓଡ଼ିଆରେ ପଢ଼ିଲେ ଚାକିରି ମିଳିବ କି ନାହିଁ ତାହାକୁ ନେଇ ବିତର୍କ ହେଉଛି। ଏନେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି ପାଠକୁ ନମ୍ବର ଆଧାରିତ କିମ୍ବା ମୁଖସ୍ଥ କରିବା ନୁହେଁ, ବରଂ ମାତୃଭାଷା ମାଧ୍ୟମରେ ପାଠକୁ ବୁଝିବାର ଆବଶ୍ୟକତା ରହିଛି। ପାଠ ବୁଝିଲେ ହିଁ ପିଲାଙ୍କ ମଧ୍ୟରେ ଜ୍ଞାନର ଅଭିଦୟ ଘଟିବ। ମାତୃଭାଷାରେ ପାଠ ପଢ଼ିଲେ ପାଠ ବୁଝିବାରେ ସହଜ ହେବ। ଏଥିପାଇଁ ଜାତୀୟ ଶିକ୍ଷାନୀତିରେ ମାତୃଭାଷାକୁ ଗୁରୁତ୍ୱ ଦିଆଯାଇଥିବା ସେ କହିଛନ୍ତି। ଉଦାହରଣ ଦେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଉପକରଣ ହେଉଛି ଏକ ମାଧ୍ୟମ ଏବଂ କରଣ ହେଉଛି ସଂସ୍କାର। ଲୋକମାନେ ଉପକରଣକୁ ଛାଡ଼ି କରଣକୁ ଧରିଲେ ହିଁ ସମାଜ ମଜବୁତ ହେବ। ଶିକ୍ଷାନୀତି 2020ରେ ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ରିୟାନ୍ୱୟନ ଆରମ୍ଭ କରିଛନ୍ତି। ସେଥିରେ ମୂଳ ତତ୍ତ୍ୱ ଅଛି ଯୋଉ ପାଠଟା ପଢ଼େଇବା ସେଟାକୁ ମାତୃଭାଷାରେ ପଢ଼େଇବା, ସ୍ଥାନୀୟ ଭାଷାରେ ପଢ଼େଇବା। ପାଠଟା ଘୋଷାରେ ଅଟକିଛି, ମୁଖସ୍ଥରେ ଅଟକିଛି, ବୁଝିବା ପାଇଁ ନୁହେଁ, ମାତୃଭାଷାରେ ଏଇପାଇଁ ପଢ଼େଇବାର ଆବଶ୍ୟକତା ଅଛି। ପାଠଟା ଜ୍ଞାନଟା ବୁଝିବା ଦରକାର, ବୁଝିଲା ପରେ ସେ ଯାହା କରିବ କରିବ। ଅନୁଗୁଳ ସହରର ଏହି ସଭାଘରୁ ହିଁ କ୍ୟାରିୟର ଆରମ୍ଭ କରି ସଂସଦ ପର୍ଯ୍ୟନ୍ତ ପହଞ୍ଚିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସଭାଗାର ସହ ଥିବା ନିଜ ସ୍ମୃତିକୁ ସେ ମନେ ପକାଇଥିଲେ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଶିକ୍ଷା କ୍ଷେତ୍ରରେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର କାମକୁ ପ୍ରଶଂସା କରିଥିଲେ। ସମାଜର ବସ୍ତୁବାଦୀ ସଭ୍ୟତାରେ ମଣିଷକୁ ଜୀବନର ମୂଳ ଉଦ୍ଦେଶ୍ୟ ବୁଝାଇବାରେ ଏହି ଅନୁଷ୍ଠାନ ନିରନ୍ତର କାର୍ଯ୍ୟ କରୁଥିବା ସେ କହିଛନ୍ତି। ସଂଗଠନ ସମାଜରେ ନୈତିକତା ବଢ଼ୁ, ଶାନ୍ତି ସଦ୍ଭାବନା ପ୍ରେମ ଭାବ ବଢ଼ୁ, ଏ କାମ ଦେଶର ବିଭିନ୍ନ ଅଞ୍ଚଳରେ ଈଶ୍ୱରୀୟ ପ୍ରଜାପିତା ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟର ଭାଇ ଭଉଣୀମାନେ କାମରେ ଲାଗିଛନ୍ତି, ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୁଁ ଏ କାର୍ଯ୍ୟକ୍ରମରେ ଆସିକି ନିଜକୁ ବହୁତ ଶାନ୍ତି ଅନୁଭବ କରୁଛି, ବହୁତ ନିଜକୁ ଭଲ ଲାଗୁଛି। ଅନୁଗୁଳ ଯେଉଁ ଗୋଲ୍ଡେନ୍ ଜୁବିଲି ସେଲିବ୍ରେସନ୍ ହେଲା, ଏତିକି ମୋର କହିବାର, ସମସ୍ତେ ଯେମିତି ନିଜର ଆନ୍ତରିକ ଶକ୍ତିକୁ ବିକାଶ କରନ୍ତୁ, ଜ୍ଞାନର ଆଲୋକରେ ଆଲୋକିତ ହୁଅନ୍ତୁ, ସମସ୍ତେ ପ୍ରେମ ପ୍ୟାର ସଦ୍ଭାବନା ସହଯୋଗ ଭାବନା ଆସୁ, ଘରରେ ସୁଖ ଶାନ୍ତି ଆସୁ, ଏହି ଆମର ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ ଯୋଗଦେବା ପୂର୍ବରୁ କେନ୍ଦ୍ରମନ୍ତ୍ରୀ କଣିଆସ୍ଥିତ ଶିବ ମନ୍ଦିର ଏବଂ ରାମ ମନ୍ଦିରରେ ପ୍ରଭୁଙ୍କ ଦର୍ଶନ କରିଥିଲେ। ହନୁମାନପୁର ପଞ୍ଚାୟତ ଝରାବେରେଣୀ ସ୍ଥିତ ଅମୃତ ସରୋବର ପ୍ରକଳ୍ପ ବୁଲି ଦେଖିବା ସହିତ ଏହାକୁ କିପରି ବିକଶିତ କରାଯିବ ସେନି ସ୍ଥାନୀୟ ଅଧିକାରୀ ଏବଂ ଜନସାଧାରଣଙ୍କ ସହ ଆଲୋଚନା କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳରୁ କ୍ୟାମେରା ପର୍ସନ ସୁନୀଲ ସେଠୀଙ୍କ ସହ ତପନ ଦାସ ଏବଂ ବିପୁଳ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।